ମୋ ଘରୁ ମୋ ସ୍ତ୍ରୀ ଏକ ଉଠିଦେଲା ପଦାକୁ। ମୋ ଘର ଚାରିକର ଯାକ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ବନ୍ଦ କରିଦେଇକି ଲାଇନ୍ କଟା ଯାଇକିନି ମୋ ସ୍ତ୍ରୀ ଯେତେ ପଦାକୁ ଆସିଛି, ସିଢ଼ି ଘର ବାଟ ମୋର ଏକ ବସିବା ବେଳେ ସେ କବି ଦାସ ପୁଅ ଓ ଟୁକୁ ଦାସ ସେଇଠି ଲୁଚି ଛପିଥିବା ଅବସ୍ଥାରେ ମୋ ସ୍ତ୍ରୀକି ପାଟି କରୁ ଚାପିକି ଧରିବାରୁ ରେପ୍ କରିଛି। ମୋ କୁନା ବେହେରା। 30 ତାରିଖ ରାତିରେ ମୁଁ ବାହାଘରରେ ଯାଇଥିଲି ଗୋଟେ ମାଣିପୁର, ମୋ ଜେଜେବାହର ବାହାଘରରେ, ଦତ୍ତାଧର ବେହେରାଙ୍କ ପୁଅଙ୍କ ବାହାଘରରେ। ମୋ ଘରେ 10ଟା 4, 10ଟା 4 ମିନିଟ୍ ସମୟରେ ମୋ ଘରୁ ମୋ ସ୍ତ୍ରୀ ଏକ ଉଠିଦେଲା ପଦାକୁ। ମୋ ଘର ଚାରିକର ଯାକ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ବନ୍ଦ କରିଦେଇକି ଲାଇନ୍ କଟା ଯାଇକିନି ମୋ ସ୍ତ୍ରୀ ଯେତେ ପଦାକୁ ଆସିଛି, ସିଢ଼ି ଘର ବାଟ ମୋର ଏକ ବସିବା ବେଳେ ସେ କବି ଦାସ ପୁଅ ଓ ଟୁକୁ ଦାସ ସେଇଠି ଲୁଚି ଛପିଥିବା ଅବସ୍ଥାରେ ମୋ ସ୍ତ୍ରୀକି ପାଟି କରୁ ଚାପିକି ଧରିବାରୁ ରେପ୍ କରିଛି। ମୋ ସ୍ତ୍ରୀ ମୋତେ ନ କହିବାରୁ ମୁଁ ସେଦିନ କାମ ଉପରକୁ ପଳେଇଥିଲି। ସେଠି କାମ ଉପରକୁ ପଳେଇଥିଲି। କାମ ଉପରୁ ଆସିଲା ପରେ ମୋ ସ୍ତ୍ରୀ ପାଣି ପିଇ ଯାଇଥିଲା ମହାନ୍ତିର କୂଅକୁ। ମହାନ୍ତିର କୂଅ 300 ମିଟର ଖଣ୍ଡେ ହେବ। ସେଠିକି ପାଣି ପିଇ ଗଲା ପରେ ବାଟରେ ସେ ତାକୁ କହିଛି, ଆଜି ଯଦି ତୁ ରାତି 12ଟାରେ ନ ଦେବୁ, ମୁଁ ତୋ ସ୍ୱାମୀକି ତୋ ଝିଅକୁ ମାରିଦେବି। ତୋ ଗାଡ଼ି ଟାୟାର ମୁଁ ଫଟେଇ ଦେଇଥିଲି, ତୋ ଭାତ ହାଣ୍ଡିରେ ବିଷ ବି ମୁଁ ପକେଇଥିଲି। ଆଉ କ'ଣ ତୋ ସ୍ୱାମୀ ମୋର କଲା? କିଛି କରିପାରିଲାନି। ଆଉ ତୁ ମୋର କ'ଣ କରିବୁ? ଆଉ ମୁଁ ନହେଲେ ତମ ଘରେ ମରିଯିବି, ମୋ ବୋପା ମା ତମକୁ ବାନ୍ଧିବେ। କିନ୍ତୁ ମୁଁ ସେ ସାହାଯ୍ୟରେ ଆସିକି ଥାନାରେ 1 ତାରିଖ ଦିନ ସକାଳ 7ଟାରେ ଏଫଆଇଆର ଦେଇଥିଲି। ସଦର ତରହବା ଫାଣ୍ଡିରେ ଦେଇଥିଲି। ମୋ ସ୍ତ୍ରୀ ଥିଲା ମୋ ବାପ ଘରେ, ପରଦିନ ରଖିଦେଇଥିଲି ତା ବାପ ଘରେ। କାଲି ମୋ ସ୍ତ୍ରୀକି ସନ୍ଧ୍ୟା 7ଟାରେ ଘରକୁ ନେଇକି ଯାଇଥିଲି। ଆଜି ମୋ ସ୍ତ୍ରୀ ରାତି 4ଟାରୁ କହିଲା, ଆଉ ମୁଁ ମୋତେ ଭଲ ଲାଗୁନି, ରାତି ପାଇଲେ ମୁହଁ କେମିତି ଦେଖେଇବି? ଘରୁ ମୋ ବଡ଼ ଭାଉଜ ଫୋନ୍ କଲେ ଯେ, ପୁଅ ଘରେ କ'ଣ ମୋବାଇଲ ଅଛି କି? ମୁଁ କହିଲି, ନାଇଁ, ଆଉ ଘରେ ମୋବାଇଲ ନାହିଁ। ମୁଁ ଗୋଟେ କହିଲି, କ'ଣ ହେଇଛି କି? ନା, କବାଟ ଦେଇ ଦେଇକିନି ଆଉ ଲକ୍ କରିଛି, କାହିଁ ଯେତେ ଡାକିଲେ ଶୁଣୁନି। ମୁଁ କହିଲି, ଆଉ ଶୁଣୁନି ଯଦି, ଆଉ ଦେଖିବା କବାଟଟା ଭାଙ୍ଗି ଦିଅ, ନହେଲେ କବାଟଟାକୁ ହାଣି ଦିଅ। କବାଟ ହାଣିବା ମଧ୍ୟରେ ଦେଖିଲା ବେଳକୁ ସେ ଲୁଗାରେ ଫ୍ୟାନ୍ ରସି ଲଗେଇ ଶୋଇଛି। ମୁଁ ଯେତେ ଗଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ଏ ଅବସ୍ଥା। ଥାନା ମଧ୍ୟ ଫାଣ୍ଡିକି ଫୋନ୍ କରିଛି ଯେ ଫାଣ୍ଡି ସାର୍ ଏପର୍ଯ୍ୟନ୍ତ ଯାଉଛୁ ଯାଉଛୁ ବୋଲି କାହିଁ ଏପର୍ଯ୍ୟନ୍ତ ବି ମୋତେ ଦେଖା ଦେଇନାହାନ୍ତି। ସିଏ ମୋ ସ୍ତ୍ରୀ କହିଦେଲା, ଜଣିଆ କରିସିନି କାଲି ରାତିରେ। କିନ୍ତୁ ଟୁକୁ ଦାସ ସେ ଆମରି ଚାଉଳିଆ ଘର ପାଖର ପୁତୁରା ଲାଗିବ। ସେ ଲେଖିକି ଯାଇସିନି ଯେ ମୁଁ ମରିଗଲେ କେବଳ ଟୁକୁ ଦାସ ହିଁ ଦାୟୀ, ଟୁକୁ ଦାସ ଯୋଗୁଁ ମୁଁ ମରିଛି। ଆପଣ ଏବେ ଦାବି କରୁଛନ୍ତି? ମୁଁ ଦାବି କରୁଛି ଯେ ଏ ସମସ୍ତିକି ଆଜୀବନ କାରାଦଣ୍ଡ ହଉ। ଆଉ ମୁଁ ଅଜ୍ଞାନ ଚଟା ଛୁଆ 4 ବର୍ଷ ନ୍ୟାୟ ମିଳୁ।